ଘରେ ଆଖୁ ଚାଷୀ ବୁଡ଼ିବାକୁ ବସିଲାଣି ଆଖୁ ଚାଷର ଚାହିଦା। ଆଖୁ ଚାଷୀଙ୍କ ପାଇଁ ସରକାରଙ୍କ କୌଣସି ଯୋଜନା ନଥିବାରୁ ଧୀରେ ଧୀରେ ଚାଷ କରିବା ବନ୍ଦ କରିସାରିଲେଣି ଚାଷୀ। କାମ୍ଭା ଚାଷୀ ଏବେ ଏହି ଆଖୁ ଚାଷ କରୁଥିବା ବେଳେ ଉତ୍ପାଦିତ ଆଖୁର ପ୍ରକୃତ ମୂଲ୍ୟ ପାଉନାହାନ୍ତି ଚାଷୀ। ତେବେ ସରକାର ବିଭିନ୍ନ ପ୍ରକାର ଚାଷକୁ ଉଚିତ ଅଗ୍ରାଧିକାର ଦେଇ ଆସୁଛନ୍ତି, ହେଲେ ସେହି ତୁଳନାରେ ଆଖୁ ଚାଷୀ ପ୍ରତି ସେଭଳି ପ୍ରୋତ୍ସାହନ ମିଳୁନଥିବା ଓ ମଜୁରୀର ବୃଦ୍ଧି ନେଇ ଅଭିଯୋଗ କରୁଛନ୍ତି ଚାଷୀ। ଦିନ ଥିଲା କଟକ ଜିଲ୍ଲାର ସାଲେପୁର, ନିଷିଦ୍ଧ କୋଇଲି ବ୍ଲକ ଓ କିଶୋରନଗର ଅଞ୍ଚଳରେ ଚାଷୀମାନେ ଆଖୁ ଚାଷ କରି ଟନ୍ ଟନ୍ ଉତ୍ପାଦିତ କରୁଥିଲେ, ହେଲେ ଆଜି ଏହି ଚାଷ ଲୋପ ପାଇବାକୁ ବସିଲାଣି। ଆଖୁର ଯେଉଁ ପ୍ରକାର ଡିମାଣ୍ଡ ଥିଲା ଏବଂ ଗଭର୍ଣ୍ଣମେଣ୍ଟ ପ୍ରଥମେ ଯେଉଁ ପ୍ରକାର ରେଟ୍ ଦେଉଥିଲା, ଯାହା କିଛି ଆଖୁ ଚାଷଟା ବହୁତ ବଢି ବଢି ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଯେହେତୁ ରେଟ୍ ବର୍ତ୍ତମାନ ଦେଉନି କି କମ୍ପାନୀ ବି ରେଟ୍ ଦେଉନି, ବା ସାର ପ୍ରତି ସରକାରଙ୍କ ଯେଉଁ ପ୍ରକାର ପ୍ରୋତ୍ସାହନ ସବୁ ଥାଏ, ସବସିଡ଼ି ଆକାରରେ ଥାଏ, ସେଇଟା ମଧ୍ୟ ଆସ୍ତେ ଆସ୍ତେ ଲୋପ ପାଉଛି, ଯାହାଫଳରେ କି ଆଖୁ ଚାଷ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ସରକାର ଜୟ ଯବାନ ଜୟ କିଷାନ କହୁଥିଲା ବେଳେ ଚାଷ ପ୍ରତି କି ଅବହେଳା ପ୍ରଦର୍ଶନ କରୁଛନ୍ତି ତାହା ସମସ୍ତଙ୍କୁ ଅନୁମେୟ। ଆମେ ଆଖୁ କାମ କରୁଛୁ, ଆମର ଧାନ ଚାଉଳ ଭଲ ମନ୍ଦ ସବୁ କିଛି ବୁଡ଼ିଗଲା, ଚାଷବାସ ବୁଡ଼ିଗଲା, ଭାଗ ବଖରା କରୁଥିଲୁ ସେଗୁଡ଼ା ସବୁ ବି ଗଲା। ତେଣୁକରି ସାର୍ଙ୍କର ଯେଉଁ ଆଖୁ କାମ ହେଉଛି, ଆସିକି 20-30 ବର୍ଷ ହେଲାଣି କରୁଛୁ, ଏଇଠି ଯାଇଥାଏ ପିଲା ଛୁଆ ଭଲ ମନ୍ଦ ପୋଷୁଛୁ, ଆଙ୍କର ବି ଆଖୁ ଚାଷ ଦିନକୁ ଦିନକୁ କମିଗଲାଣି। ସାର୍ ବି ପଇସା ସରକାରରୁ ପାଇପାରୁନାହାନ୍ତି, ଆମକୁ ବି ସେମିତି ଠିକ୍ ସାର୍ ଦେଇପାରୁନାହାନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସରକାର ଯଦି କିଛି ଦିଅନ୍ତି ସାର୍ଙ୍କୁ ଅଧିକ ରୋଜଗାର, ତାହେଲେ ଆମେ ବି କିଛି ରୋଜଗାର ଅଧିକା କରନ୍ତୁ। ଦିନେ କଟକ ଜିଲ୍ଲା ଆଖୁ ଚାଷ ଉତ୍ପାଦନ ପାଇଁ ବେଶ ପରିଚିତ ଥିଲା, ବିଶେଷ କରି ସାଲେପୁର, ନିଷିଦ୍ଧ କୋଇଲି ଓ କିଶୋରନଗର ଅଞ୍ଚଳ ଆଖୁ ଚାଷ ପାଇଁ ଖ୍ୟାତି ଅର୍ଜନ କରୁଥିଲା। ହେଲେ ଏବେ କିନ୍ତୁ ଏହି ଅଞ୍ଚଳମାନଙ୍କରେ ଆଖୁ ଚାଷ କାମ୍ଭା ଦେଖିବାକୁ ମିଳୁଛି। ଯେଉଁଠି ଜଣେ ଚାଷୀ 10 ଏକର ଲେଖାଏଁ ଚାଷ କରୁଥିଲେ, ବର୍ତ୍ତମାନ ସେହି ଚାଷୀମାନେ 7 ଏକର 8 ଏକର ଚାଷ କରୁଛନ୍ତି। ସେଭଳି ଚାଷ ପାଇଁ ସରକାରଙ୍କ କୌଣସି ପ୍ରୋତ୍ସାହନ ନ ମିଳିବା ଓ ଉତ୍ପାଦିତ ଆଖୁକୁ ବଜାରରେ ବିକ୍ରି କରାଯିବା ପାଇଁ କୌଣସି ବ୍ୟବସ୍ଥା ନ କରିବା ଚାଷୀଙ୍କ ପାଇଁ ବିରାଟ ଚିନ୍ତାର କାରଣ ପାଲଟିଛି, ଯାହାଫଳରେ ବାଧ୍ୟ ହୋଇ ଚାଷୀମାନେ ଏବେ ଧୀରେ ଧୀରେ ବନ୍ଦ କରିଦେଲେଣି ଏହି ଲାଭଜନକ ଆଖୁ ଚାଷକୁ। ଆମର ଟ୍ରାକ୍ଟର ନାଗେ ସିଫ୍ଟ ହୁଏ ଆଖୁ ବନ୍ଧପୁରକୁ, ଯାଏ ପ୍ରାୟ 10-12 ବର୍ଷ ଆଖୁ ନାଗୁଛି, ଭଡ଼ା ଆମେ ନେଉ 200-250 ଟଙ୍କା ଭଡ଼ା ନେଉ, ଅସୁବିଧା ହେବ, ଗାଡ଼ି ଚାଲିବନି, କିଛି ହେବନି, ଖାଇବା ପାଇବେନି ହେବ। ଆମେ କହୁଛୁ ଏଠି ଆଖୁ ଚାଷ କିନ୍ତୁ ବଢ଼ି ଚାଲୁ, ସାର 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 15 ବର୍ଷ କରୁଛନ୍ତି, 12-13 ଏକର କରନ୍ତି ଆଉ। ଆଖୁଟା ହେଲା ଗୋଟେ ବ୍ୟୟବହୁଳ ଚାଷ, ତେଣୁ ଏମିତି ଅର୍ଥକାରୀ ଫସଲ ଲାଭଜନକ ବି ଅଧିକା, କିନ୍ତୁ ଚାଷୀ ଯେତେବେଳେ ସବୁ ପ୍ରକାର ଆଜି ଅସୁବିଧା ଭୋଗ କରୁଛି, ସାର ରେଟ୍ ବଢ଼ିଗଲାଣି, ଇଆଡ଼େ ଅମଳ ଠିକ୍ ସେ ପାଉନାହାନ୍ତି, ମୂଲିଆର ସମସ୍ୟା ରହୁଛି, ଯାହାଫଳରେ ସେମାନେ ଆଖୁକୁ ଟିକିଏ ଆଗ୍ରହ କମେଇ ଦେଇଛନ୍ତି। ତେଣୁ ସରକାରଙ୍କ ତରଫରୁ ବି ଆମେ ଅନୁଭବ କରୁଛୁ, ଗୋଟେ ବିଭାଗ କୃଷି ବିଭାଗ ଅଣ୍ଡରରେ ଟିକିଏ ମିଟିଂ ହେଉଛି, ଯେଉଁଠି ସେ ଟିକିଏ ଆଖୁକୁ ଆଉ ଟିକିଏ ଏନକରେଜ୍ କରାଇବା ପାଇଁ କୁହନ୍ତେ ଚାଷୀଙ୍କୁ, କି ଆଉ କିଛି ସବସିଡ଼ି ସରକାରଙ୍କ ତରଫରୁ ହୋଇପାରନ୍ତା, ଟିକିଏ ରିହାତି କିଛି ସବସିଡ଼ି ତାଙ୍କୁ ଦିଆଯାଆନ୍ତା, ଯେମିତି ଅଲଗା ଫସଲରେ ଦିଆଯାଉଛି ଧାନ ମୁଗରେ, ସେମିତି ଆଖୁରେ ଟିକିଏ ଦିଆଗଲେ ସେମାନେ ବି ଆଉ ଟିକିଏ ଆଗ୍ରହ ନିଶ୍ଚୟ ଭାବରେ ହୁଅନ୍ତେ, ଆଉ ଆଖୁ ଚାଷ ଯେଉଁମାନେ ଥରେ ବି କରନ୍ତେ ସେ ଆଉ ସହଜରେ ଯାଆନ୍ତିନି। ଲୋପ ପାଇବାକୁ ବସିଥିବା ଏହି ଆଖୁ ଚାଷକୁ ନେଇ ସରକାର ଯଦି ଏବେଠାରୁ ଚିନ୍ତା ନ କରନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦିନ ଥିଲା ଏଇଠୁ 1000-1000 ହେକ୍ଟର ଆଖୁ ବିଭିନ୍ନ ଶକ୍ତି ସୁଗାର ମିଲ୍କୁ ରପ୍ତାନି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ଆଖୁ ଚାଷଙ୍କ ପ୍ରତିକି ଯେଉଁ ମୂଲ୍ୟ ଟନ୍ ପିଛା ଯାହା ଆଗରୁ ମଧ୍ୟ ଥିଲା, ବର୍ତ୍ତମାନ ଯେହେତୁ 10 ବର୍ଷ ପୂର୍ବରୁ ଯାହା ଥିଲା 10 ବର୍ଷ ପରେ ଯେହେତୁ ସେହି ମୂଲ୍ୟ ରହିଛି, କିନ୍ତୁ ଚାଷୀମାନେ ଆଉ ଆଖୁ ଚାଷ କରିବା ପାଇଁ ଆଗ୍ରହ କରିବା କମେଇ ସାରିଲେଣି। ଦେଖିବାକୁ ବାକି ରହିଲା କେବେ ସରକାର ଏ ଆଖୁ ଚାଷ ପ୍ରତି ଧ୍ୟାନ ଦେବେ, ତାଙ୍କୁ ଉଚିତ ମୂଲ୍ୟ ପ୍ରଦାନ କଲେ ଆଖୁ ଚାଷ ଆହୁରି ଉପକୃତ ହୋଇକି ଅଧିକରୁ ଅଧିକା ଚାଷ କରିବେ। କଟକ ଜିଲ୍ଲା ସାଲେପୁର, ଅଶିଷ ସାମଲ, ଅର୍ଗସ ନ୍ୟୁଜ।